ଆଜି ମିଛି ମିଛିକା ଚାହା ପିଇ ଅସଲି ଚାହାର ମଜାଟା ନେଇଯିବା ଆଉ। ଆରେ ନଟିଆ ନଟିଆ, ସକାଳ ଜଳଖିଆଟା ଟିକେ ଆଣେ। ନଟିଆ, ତୁ ଭିଡ଼ୁକୁ ନୁହ, ଖାଇ ଦିଅନ୍ତୁ, ଜଲ୍ଦି ଖାଇ ଦିଅନ୍ତୁ, ଭୋକ ହବନି, ଖାଇ ଦିଅନ୍ତୁ। ଏ ନଟିଆ, ଏ ଭାରି ବଢ଼ିଆ ହେଇଛି, ଏ ମିଠା ପାହାଳ ରସଗୋଲା। ଓ ନଟିଆ, ବୁଝିଲୁ, ମୋ ପେଟ ପୁରା ପୁରିଗଲା, ଆଉ ବର୍ଷକ ପାଇଁ ନ ଖାଇଲେ ବି ଚଳିବ। ମୋ ମିଠାତା, ମୋର କି କପାଳ, ମୁଁ ଏଭଳିଆ ବାବୁ ଗୋଟେ ପାଇଛି ଯେ ଫ୍ରିଜରେ ଏ ଗନ୍ଧିଆ ଜିନିଷକୁ ଥୋଇଥିବି ବାବୁ, ସେ ଫ୍ରିଜ କାନ୍ଦିଲେ। ଫ୍ରିଜ କାନ୍ଦିଲାଣି? ଆରେ ଫ୍ରିଜ କାହିଁକି କାନ୍ଦୁଛି? ଆଜ୍ଞା, ସବୁଦିନ ତ ଆପଣ ଖାଉଛନ୍ତି, ମାସେ ହେଲା ଆପଣଙ୍କର ଏଇଭଳିଆ ଶୁଙ୍ଗା ଶୁଙ୍ଗି ଖାଇବା ଚାଲିଛି, ମୁଁ ସବୁଦିନ ନେଇ ଥୋଉଛି, ସେ ଥୋଇ ଥୋଇ ସେ ଫ୍ରିଜ କାନ୍ଦିଲେ ମୋରି ବେଳେ। ସତ କଥା? ଆଉ କେତେ ଦିନ ଏମିତି ଶୁଙ୍ଗି ଶୁଙ୍ଗି ଖାଇବେ? ବୁଝିଲି ନଟିଆ, ଏ ଶୁଙ୍ଗି ଶୁଙ୍ଗି ଖାଇବାଟା ହେଉଛି ମୋର ଷ୍ଟାଇଲ। ତା ଛଡ଼ା ତୁ ତ ଜାଣିଛୁ ମୁଁ ବାହାର ଜିନିଷକୁ ପସନ୍ଦ କରେନି, ଆଉ ବାହାର ଜିନିଷ ଖାଇଲେ ଏ କେତେ ପ୍ରକାର ରୋଗ ହେଉଛି, ବ୍ଲଡ୍ ପ୍ରେସର, ସୁଗାର, ଗ୍ୟାସ, ଏ ସେଥିରୁ ତ କମସେ କମ୍ ମୁକ୍ତି ମିଳିବ। ବାପା ନଟିଆ, ତୁ ଆଉ କାଇଁ ଡେରି କରୁଛୁ, ଆକୁ ନେଇଯା ଫ୍ରିଜରେ ପୁରା ସଜେଇକି ରଖିଦେବୁ। ଆପଣ 15 ଦିନ ହେଲା ଶୁଙ୍ଗି ଶୁଙ୍ଗି ଖାଉଛନ୍ତି, ମୁଁ ସବୁଦିନ ନେଇକି ଜଳଖିଆ ଫ୍ରିଜ ଭିତରେ ଥୋଉଛି, ସେ ଫ୍ରିଜ ଗନ୍ଧେଇକି ବାବୁ ମୋରି ଭଳିଆ କାନ୍ଦିଲା। ବୁଝିଲି ନଟିଆ, ତତେ ଆଜି ପୁରା ସତ କଥା କହିବାକୁ ପଡ଼ିବ। ଶୁଣୁ, ପୁରା ସତ କଥାଟା କ'ଣ, ଲୋକମାନେ ମୋ ଠାରୁ 50,000 ଟଙ୍କା ନେଇଛନ୍ତି, ସେଇ 50,000 ଟଙ୍କା ଯଦି ଶୁଦ୍ଧମୂଳ ସହକାରେ ମୁଁ ଯେପର୍ଯ୍ୟନ୍ତ ନ ପାଇଛି, ମୁଁ ଏମିତି ଖାଇବା ପିଇବା ଛାଡ଼ିଦେବି। ବାବୁ ମୁଁ କେବେ ଖାଇବି? ତୁ ତୁ ତା ମାସକ ପରେ ଖାଇବୁ। ହେ ଭଗବାନ, ମୁଁ କୋଉ ଭଳିଆ ବାବୁ ପାଇଛି, ଖରାରେ ପାଣି ଗରମ ହବ ଗାଧେଇବା ପାଇଁ, କେବେ ସିଏ ଖରାରେ ପାଣି ଗରମ ହବ, ଇଏ କେବେ ଗାଧେଇବେ। ହେ ଭଗବାନ, ଆଜକୁ 25 ବର୍ଷ ତଳେ ଥରେ ଫୁଲ୍ ପ୍ୟାଣ୍ଟ ସାର୍ଟ ବାବୁ ଦେଇଥିଲେ, ମୁଁ ଯେଉଁ ଯେଉଁ ବଡ଼ ହେଇ ଆସିଲି ସେ ପ୍ୟାଣ୍ଟ ସାର୍ଟ ତେଉ ତେଉ ଛୋଟ ହେଇ ଆସିଲା, ଭାଗ୍ୟ ଭଲ ସେତେବେଳେ ଫୁଲ୍ ପ୍ୟାଣ୍ଟ ଦେଇଥିଲେ, ନହେଲେ ହାଫ୍ ପ୍ୟାଣ୍ଟ ଦେଇଥିଲେ ମୋ ଅବସ୍ଥାଟା କ'ଣ ହେଇଥାନ୍ତା। ବୁଝିଲୁ ନଟିଆ, ତୁ ଜମା ବ୍ୟସ୍ତ ହ ନା, ଆଜ୍ଞା ତୁ ଆକୁ ନେଇଯା, ସବୁ ଫ୍ରିଜରେ ସଜେଇକି ରଖିଦେବୁ। ବାବୁ ମୋତେ ଏଥର ଛୁଟି ଦିଅନ୍ତୁ, ତୁ ଆଉ ଜମା ବ୍ୟସ୍ତ ହ ନା, ଦେଖିବୁ ସବୁ କାମ ଏଥର ଆମର ଠିକ୍ ଠାକ୍ ହେଇଯିବ। ଆଉ ସେ ଯେଉଁ ମାଝିଆ ପାଖରୁ ଆମ ବାକି ପଇସାଟା ନେଇ ଆସିବୁ, ଆଉ ବାକି ପଇସା ଆଣିକି ଆସିଲା ବେଳେ ବାଟରୁ ଟିକେ ପରିବା ନେଇ ଆସିବୁ। ବାବୁ ଆମର ତ ରୋଷେଇ ହଉନି, ପରିବା କ'ଣ ହବ? ବୁଝିଲୁ ନଟିଆ, ଏଥରକ ରୋଷେଇ ଆରମ୍ଭ ହବ, ଆମ ଚୁଲି ବି ଜଳିବ। ହଉ ଠିକ୍ ଅଛି ବାବୁ, ମୁଁ ଯାଉଛି, ତାହେଲେ ଆକୁ ରଖିଦେ। ହଁ କି ଗୋଟେ ଏତେବେଳେ ଫୋନ୍ କଲା ଏ ଅଧମକୁ। ହ୍ୟାଲୋ ହ୍ୟାଲୋ, ନମସ୍କାର ସାର୍, ମୁଁ ଉଠାପକା ବ୍ୟାଙ୍କରୁ କହୁଥିଲି। ଆଜ୍ଞା ଆଜ୍ଞା, ବ୍ୟାଙ୍କ ମ୍ୟାନେଜର ସିତେଶ। ଆଜ୍ଞା, ଆପଣଙ୍କ ଲକି ଡ୍ରରେ 5 ଲକ୍ଷ ଟଙ୍କା ଉଠିଛି। ଆଜ୍ଞା, ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ATM ନମ୍ବର ଆଉ ପାସୱାର୍ଡ଼ ଦେଲେ ମୁଁ ଆପଣଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଠେଲି ଦେବି। ଆରେ ହେ, ଏ ଶଳା ଠକ ସଂସ୍ଥା ମୋତେ ମିଛରେ ଫୋନ୍ କଲ୍ କରି ଠକିବାକୁ ବସିଛି। ମୁଁ ସାରା ଜୀବନର ଆମଦାନୀ ଯାହା ସାଇତିକି ରଖିଛି, ଏ ଶଳା ସବୁ ଖୋଳ କରିଦେବ, ଆଜି ଦଉଛି ପାନେ। ହ୍ୟାଲୋ, ଟିକେ ଜଲ୍ଦି ଜଲ୍ଦି କହୁନାହାନ୍ତି କେମିତି ଟଙ୍କାଟା ମୋତେ ମିଳିଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଲେଖୁନାହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ନମ୍ବରଟା। କୋଡ଼ଟା କୁହନ୍ତୁ। ଆଜ୍ଞା ସାର୍, 79999। କ'ଣ କହିଲେ?
ନଅସ୍ତରୀ ନୟନବେ ସେଇଟା କ'ଣ? ଆପଣ ପାଠଶାଠ ପଢ଼ିନାହାନ୍ତି ବୋଧେ, ନଅସ୍ତରୀ ନୟନବେ ଜାଣିନାହାନ୍ତି? କାଇଁ ମୁଁ ତ ନଅସ୍ତରୀ ନୟନବେ କିଛି ପଢ଼ିନି। ଏରେ ବଣିଆ ପୁଅ କଣିଆ, ତୋ ଘରକୁ ପଠେଇବି କୁଣିଆ। ତୁ ସ ମୋତେ ଆଜି ଚୂନ ଲଗେଇବା ପାଇଁ ବସିଥିଲୁ ଆଉ, ତୁ ଏମିତି ମିଛ କଲ୍ କରି ଲୋକମାନଙ୍କୁ ଠକୁଛୁ ନାଇଁ? ତୁ ଆଜି ମୋତେ କଲ୍ କଲୁ, ଆଉ ଯେଉଁଦିନ କଲ୍ କରିବୁ ଫୋନ୍ ଭିତରେ ପଶି ତତେ ଏମିତି ପିଟିବି ସାତ ପୁରୁଷ ପର୍ଯ୍ୟନ୍ତ ତୋର କାଲା ଜନ୍ମ ହେବେ। ରଖ ଫୋନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେହି ଫେକ୍ କଲ୍କୁ ବିଶ୍ୱାସ କରନ୍ତୁନି, ଆଉ ଫେକ୍ କଲ୍କୁ ବିଶ୍ୱାସ କରି ସର୍ବହରା ହୁଅନ୍ତୁନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ NK Media ନିଆଳି ଖବର।